ଗୁଡ଼୍ ମର୍ଣ୍ଣିଂ, ୱେଲକମ୍ ଟୁ ମାଇ ଚ୍ୟାନେଲ୍। ଏବେ 6 ବାଜିବାକୁ 5 ମିନିଟ୍ ଅଛି, ମୁଁ ଏବେ ଉଠିଲି, ଯାଉଛି ଘର ଓଳେଇବି। ଏବେ ମୁଁ ଗାଧୋଇକି ଠାକୁର ପୂଜା କରିସାରିଲିଣି। ଏବେ ମୁଁ ଏଠି ବେଡ଼ସିଟ୍ ଚେଞ୍ଜ କରୁଛି, କାରଣ ମୁଁ ତ ଉଠିଲା ବେଳକୁ ପିଲାମାନେ ଆଉ ହଜବେଣ୍ଡ ଶୋଇଥିବେ ସେତେବେଳେ, ସେଥିପାଇଁ କିଛି ସଜାଡ଼ି ନଥାଏ। ଏବେ ତା'ପରେ କରେ ଲଞ୍ଚରେ। ମୁଁ ଭାତ ଡାଲି କରିସାରିଲିଣି, ଆଜି ଖାଲି ଏଇ ବାଇଗଣୀଟା ଛାଣିଦେବି, ଆଉ ଭାତ ଡାଲି ବାଇଗଣୀ। ଏବେ ଲାଲା ଗାର୍ଗିଙ୍କୁ ଖୁଆଉଛି ଯେ ସେମାନେ କେତେ ହଇରାଣ କରୁଛନ୍ତି ଦେଖନ୍ତୁ। ତା'ପରେ ଏବେ ମୁଁ ଆସିଛି ଛାତ ଉପରକୁ ଲୁଗା ଶୁଖାଇବା ପାଇଁ। ମୁଁ ଲଙ୍କା ଗଛ ଲଗାଇଛି, ତା ଦେହରେ ସବୁ କେତେ ଲଙ୍କା ଫଳିଛି, ଏବେ ସେଇଟା ତୋଳି ଦେଉଛି ଲଙ୍କା କିଛି। ଏବେ ମୁଁ ଲଞ୍ଚ କରିଦେଉଛି, ତା'ପରେ ଭିଡ଼ିଓଟାକୁ ବି ଏଇଠି ରଖୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।